ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାରର ତାଲିକା ସାର୍ବଜନୀନ କରାଯାଉ। ଚିଠିରେ ଦର୍ଶାଇଛନ୍ତି, ଏଥିରେ ଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ ତାହା ଆଜି ବି ସନ୍ଦେହ ଘେରରେ। ମୁଖ୍ୟମନ୍ତ୍ରୀ ତୁରନ୍ତ ରତ୍ନଭଣ୍ଡାରର ସମ୍ପତ୍ତି ଯାଞ୍ଚ କରି ରିପୋର୍ଟ ସାର୍ବଜନୀନ କରନ୍ତୁ। ଏବେ ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ମଧ୍ୟ ମୁହଁ ଖୋଲିଛି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ଚିଠି ଆମର ହସ୍ତଗତ ହେଲେ ତର୍ଜମା କରିବୁ, ଆଉ ସରକାର ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ବସିନାହାନ୍ତି। ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବାର ଯେଉଁମାନଙ୍କର ସହଯୋଗ ଥିଲା, ସେମାନେ ଭବିଷ୍ୟତରେ ଅଭାବ ଅସୁବିଧାରେ ସେ ଭଣ୍ଡାରରୁ ଚଳେଇବେ, ତାର ବ୍ୟବସ୍ଥା ପାଇଁ କେତେ ସୁରକ୍ଷିତ କରିଛନ୍ତି, ଓଡ଼ିଆ ଦାୟଦ ହୋଇଥିବା କାରଣରୁ ମୁଁ ଜାଣିବାକୁ ଚାହୁଁଛି। ଏବଂ ଓଡ଼ିଶାର ବିରୋଧୀ ଦଳର ନେତା ହୋଇଥିବା କାରଣ ମୋର ବି ପରମ କର୍ତ୍ତବ୍ୟ ଯେ ସେଇଠି କ'ଣ କ'ଣ ଗଚ୍ଛିତ ଅଛି ତାହାକୁ ଓଡ଼ିଶା ସରକାର ଖୁଲାସା କରନ୍ତୁ, ଟ୍ରାନ୍ସପରେନ୍ସି ତାଙ୍କର ହେବା ଦରକାର। ସେ ସମୟରେ ଯେଉଁ ତାଲିକା ତିଆରି ହୋଇଥିଲା, ଆଜି ତାଲିକାରେ ମ୍ୟାଚ୍ ହେଉଛି ନା ନାହିଁ, ଯଦି ହେଉନାହିଁ ତାହେଲେ ଏ ଆତ୍ମସାତରେ କାହାର ହାତ ହେଉଛି ଜାଣିବାର ଆବଶ୍ୟକତା। ରତ୍ନଭଦ୍ର ଖୋଲା ହୋଇଥିଲା, ପ୍ରଥମ ଷ୍ଟେପ୍ ଯାଇଛନ୍ତି ପତା ମିଳିଲାନି, ଦ୍ୱିତୀୟ ଥର ଯେତେବେଳେ ଖୋଲିବାକୁ ଗଲେ ଚାବି ମିଳିଲାନି। ଚାବି କାହା ପାଖରେ ଅଛି? ଆଡ଼ମିନିଷ୍ଟ୍ରେଟର୍ଙ୍କ ପାଖରେ ଅଛି ନା ରଜାଙ୍କ ପାଖରେ ଅଛି ନା କେଉଁ ସେବାୟତଙ୍କ ପାଖରେ ଅଛି, କୌଣସି ତଥ୍ୟ ନାହିଁ। ତା ନହେଲେ ଗୋଟେ ତଥ୍ୟ ଆସିପାରୁନି, ଯଦି ନ ଆସୁଛି ଏଭଳିଆ ଶସ୍ତା ଟକ୍ କରିବା ଉଚିତ ନୁହଁ। ବିଲକୁଲ ଖୋଲା ଯିବା ଉଚିତ ନୁହଁ, ତା ଭିତରେ ଯାହା ଅଛି ସେମ୍ ଥାଉ, ଲୋକ ଲୋଚନକୁ ନଣା ନ ଯାଉ। ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି, ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ। ସରକାର କେବେ ବି ଚୁପ୍ ହୋଇକି ବସିନାହାନ୍ତି, ସରକାର ଇମିଡ଼ିଏଟଲି ଗୋଟେ ଇନକ୍ୱାରି କମିଶନ ବସେଇଥିଲେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ନେଇକି, ଏବଂ କେବେ ବି ସରକାର ଚୁପ୍ ହୋଇକି ବସିନାହାନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଅନେକ ଦିନର ବ୍ୟବଧାନ ପରେ ପୁଣି ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ସରକାରଙ୍କୁ ଚିଠି ଲେଖିଛନ୍ତି, ସେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗ ପୁଣି ରାଜ୍ୟ ରାଜନୀତିକୁ ଫେରିଛି। ସୁକାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ, ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅନେକ ଦିନର ବ୍ୟବଧାନ ପରେ ପୁଣି ରାଜ୍ୟ ରାଜନୀତିକୁ ଫେରିଛି ରତ୍ନଭଣ୍ଡାର ପ୍ରସଙ୍ଗ। ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ରତ୍ନଭଣ୍ଡାରେ କ'ଣ ରହିଛି, ଏବଂ ଯାହା ସବୁ ରତ୍ନ ଅଳଙ୍କାର ସବୁ ରହିଛି ତାହା ସୁରକ୍ଷିତ ଭାବେ ରହିଛି ନା ନାହିଁ, ସେସବୁ ଆଜି ମଧ୍ୟ ସନ୍ଦେହ ଘେରରେ ରହିଛି। ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଅଳଙ୍କାରର ତାଲିକାକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଚିଠିରେ ସେ ଦର୍ଶାଇଛନ୍ତି, ଏଥିରେ ଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବାସ୍ତବରେ ବର୍ତ୍ତମାନ ତାହା ସୁରକ୍ଷିତ ଅଛି କି ନାହିଁ ଆଜି ବି ସନ୍ଦେହ ଘେରରେ ରହିଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରି ରିପୋର୍ଟ ସାର୍ବଜନୀନ କରନ୍ତୁ। ବିରୋଧୀ ଦଳ ନେତା ବର୍ତ୍ତମାନ ଏ ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ମଧ୍ୟ ମୁହଁ ଖୋଲିଛି। ଆଇନ ମନ୍ତ୍ରୀ କିନ୍ତୁ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ଚିଠି ଆମର ହସ୍ତଗତ ହେଲେ ତା ଉପରେ ତର୍ଜମା କରାଯିବ, ଆଉ ସରକାର ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ବସିନାହାନ୍ତି। କମିଶନ କାମ କରୁଛନ୍ତି, ଏବଂ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ କାର୍ଯ୍ୟ ହେବ। ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଥିଲା, ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ ଚାବି ହଜିଯିବା ଘଟଣା ସାରା ରାଜ୍ୟକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ପୁଣି ସେହି ପ୍ରସଙ୍ଗ ଉଠିଛି, ବିରୋଧୀ ଦଳ ତରଫରୁ ପୁଣି ଦାବି ଦୋହରାଯାଉଛି, ରତ୍ନଭଣ୍ଡାର ଭିତରେ କ'ଣ ରହିଛି ତାହା ସାର୍ବଜନୀନ କରାଯାଉ। ଦେଖନ୍ତୁ ମଧୁ, ରତ୍ନଭଣ୍ଡାର ଯେଉଁ ଚାବି ହଜିବା ପ୍ରସଙ୍ଗ ପରେ ଯେଉଁ ପ୍ରସଙ୍ଗ ଥମିଥିଲା, ଗତକାଲି ଯେତେବେଳେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ରତ୍ନଭଣ୍ଡାର ଯେଉଁ ରହିଛି ଜଗନ୍ନାଥଙ୍କର, ତା ଭିତରେ କେତେ ସୁନାରୂପା ଅଳଙ୍କାର ରହିଛି ତାର ଅଡିଟ୍ ହେବା ଦରକାର, ଏବଂ ତାକୁ ଆକଳନ କରାଯିବା ଦରକାର, ତେଣୁ ସରକାର ତାକୁ ତୁରନ୍ତ ଖୋଲନ୍ତୁ, ଏ ନେଇକି ଗତକାଲି ଏକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଯାହାକୁ ନେଇକି ସେ ପ୍ରସଙ୍ଗ ପୁଣି ଥରେ ସାମ୍ନାକୁ ଆସିଛି। ଆଉ ପ୍ରଦୀପ୍ତଙ୍କ ଏଇ ଚିଠିର ଦୁଇଟି ଦିଗ ସାମ୍ନାକୁ ଆସିଛି, ଗୋଟେ ସରକାରୀ ଭାବରେ
ଆଇନ ମନ୍ତ୍ରୀ ଦାୟିତ୍ୱ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଆଇନ ବିଭାଗର ଆଇନ ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ଯେ ବାସ୍ତବିକ ସରକାର ଆକୁ ନେଇକି ପଦକ୍ଷେପ ନେଇଛନ୍ତି କାରଣ ପୂର୍ବରୁ ଯୋଉ କମିଟି ଗଠନ ଯୋଉ କମିଶନ ଗଠନ କରିଥିଲେ ସରକାର କମିଶନଙ୍କ ରିପୋର୍ଟ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସରକାର ସେଥିପାଇଁ ତତ୍ପର ଅଛନ୍ତି ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଚାବି ହଜିବା ପ୍ରସଙ୍ଗ ହଉ ବା ସ୍ୱର୍ଣ୍ଣ ମନ୍ଦିର ଯୋଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରୟାସ କରାଯାଇଥିଲା ତାପରେ ସରକାର ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନ ତାଙ୍କ ରିପୋର୍ଟ ଯେତେବେଳେ ଦେବେ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହବ ଆଇନ ମନ୍ତ୍ରୀ ଏକଥା କହିଛନ୍ତି ସେପଟେ ଯଦି ରାଜନୈତିକ ଦିଗ କଥା ଦେଖିବା ତାକୁ ନେଇକି ଏକ ପ୍ରକାର ବିବାଦୀୟ ସ୍ଥିତି ହୋଇଛି ଏବଂ କଂଗ୍ରେସର ଦାବି ହେଉଛି ଯେ ବିଲକୁଲ ଖୋଲାଯିବା ଆବଶ୍ୟକତା ନାହିଁ ଏବଂ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ ହଉ ଏଭଳି ବୟାନ ଆସିଛି କଂଗ୍ରେସ ପକ୍ଷରୁ ଏବଂ କଂଗ୍ରେସର ଦାବି ଯେ ଆକୁ ନେଇକି ରାଜନୀତି କରାଯିବା ଆବଶ୍ୟକତା ନାହିଁ ଏବଂ ସ୍ୱର୍ଣ୍ଣ ଭଣ୍ଡାର ଖୋଲିବାର ଆବଶ୍ୟକତା ବର୍ତ୍ତମାନ ଯୋଉ ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ ପୂର୍ବରୁ ଦୁଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପ୍ରୟାସ ହେଇଛି ଖୋଲାଯାଇପାରିନି ତେଣୁ ଏହାକୁ ନେଇକି ରାଜନୀତି ନ ହଉ ଏବଂ ଖୋଲିବା ପାଇଁ ପ୍ରୟାସ କରା ନଯାଉ ଏ ଭିତରେ କିନ୍ତୁ ଯେ କମିଶନ ତାଙ୍କ ରିପୋର୍ଟ କ'ଣ ସରକାରଙ୍କୁ ଦେଇଛନ୍ତି ଶୁଣାଯାଉଛି ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି ଏବଂ ସେ ଆଧାରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ କ'ଣ ପଦକ୍ଷେପ ରହୁଛି ସରକାରଙ୍କର ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ ରହୁଥିଲେ ଆମ ପ୍ରତିନିଧି ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ